नमस्कार दिनर गुरुत्वपूर्ण को स्वागत हेडलाइन्स आसंता काली सारा देश 77 तम स्वाधीनता दिवस देशवासी संबोधित करल रे आयोजित कार्यक्रम दे 1800 स्वतंत्र अतिथि स्वाधीनता दिवस अवसर रे देशर 954 जणकू प्रदान पोलीस पदक

ଦେଶବାସୀଙ୍କୁ ସମ୍ବୋଧିତ କରିବେ ସ୍ୱାଧୀନତା ଦିବସ ପୂର୍ବରୁ ଲାଲକିଲ୍ଲାରେ ବିଭିନ୍ନ ଲାଲକିଲ୍ଲାରେ ବିଭିନ୍ନ ଆର୍ମଡ ଫୋର୍ସ ପକ୍ଷରୁ ଫୁଲ୍ ଡ୍ରେସ୍ ରିହର୍ସଲ୍ କରାଯାଇଛି ଲାଲକିଲ୍ଲାରେ ଆୟୋଜିତ ସମାରୋହରେ ଯୋଗଦେବା ପାଇଁ ଅଠରଶହ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି ବିଶେଷ ଅତିଥିଙ୍କ ମଧ୍ୟରେ ରହିଛନ୍ତି ଚାରିଶହ ସରପଞ୍ଚ ଦୁଇଶହ ପଚାଶ କୃଷକ କିଷାନ ସମ୍ମାନ ନିଧି ଯୋଜନା ଏବଂ ପ୍ରଧାନମନ୍ତ୍ରୀ କୌଶଳ ଯୋଜନାରେ ଶହେ ଜଣ ହିତାଧିକାରୀ તેવે ચળીતો બર્સો બારટી સ્તાનરે રહીબા સોતંત્ર સેલ્ફી પોઈન્ટ જેઉંઠારુ દર્સકમાને સેલ્ફી નેવા સહા माई जिओवी रे अपलोड स्वाधीनता दिवस समारोह को दृष्टि रखी दिल्ली रे सुरक्षा व्यवस्था को कड़ाकड़ी कड़ाक सुरक्षा दृष्टि दिल्ली रे एंटी सबोटाज इन्वेस्टिगेशन एक्सेस कंट्रोल एवं एंटी टेररिस्ट स्क्वाड सामिल होगस्ट तेरह तारीख मध्य्रि दिल्ली में भारी चानक प्रवेश बारण कर दी जाए सीमा तीक्षण नजर रख ସ୍ୱାଧୀନତା ଦିବସ ଅବସରରେ ଦେଶର ମୋଟ ନଅଶହ ଚୌବନ ଜଣଙ୍କୁ ପ୍ରଦାନ କରାଯିବ ପୋଲିସ ପଦକ ओडार सतर जन को मिल पुलिस पदक उल्लेखनीय सेवा उल्लेखन सेवापाई दुईज राष्ट्रपति पुलिस पदक मिल एडीजी संजय कुमार और एएसपी रविंद्रनाथ पुलिस पदक मिल साहसिकता ओडार चारजु पुलिस पदक मिल प्रशंसन सेवापाई एगार जन को मिल पुलिस पदक दुई अंत जन साहसिकता पुलिस पदक बयासी जन को अति उल्लेखनीय सेवा सेवापाई राष्ट्रपति पुलिस पदक और छःश बयालीस जनता उल्लेखन सेवाप्माई राष्ट्रपती पोलिस पदक प्रदान करा ହିମାଚଳ ପ୍ରଦେଶରେ ଭୂସ୍ଖଳନ ପ୍ରବଳ ବର୍ଷା ଯୋଗୁଁ ସିମ୍ଲାର ଭୟଙ୍କର ଭୂସ୍ଖଳନ ହୋଇଛି ଏଠାରେ ଏକ ମନ୍ଦିର ଭୁଷୁଡ଼ି ପଡ଼ିଛି ପଚାଶରୁ ଅଧିକ ଲୋକେ ଏଥିରେ ଚାପି ହୋଇଯାଇଥିଲେ ଭୂସ୍କଳନରେ ତେଇଶ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି ଗତକାଲି ରାତିରେ ହୋଇଥିବା ବର୍ଷା ଯୋଗୁଁ ସାରା ରାଜ୍ୟରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି ପ୍ରବଳ ବର୍ଷା ପରେ ସବୁ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ତଳିଆ ଅଞ୍ଚଳଗୁଡ଼ିକ ଅତ୍ୟଧିକ ପ୍ରଭାବିତ ହୋଇଛି ଭୂସ୍କଳନ ଯୋଗୁଁ ରାଜ୍ୟର ଛଅଶହ ଏକୋଇଶ ରାସ୍ତାରେ ଯାତାୟତ ବାଧାପ୍ରାପ୍ତ ହୋଇଛି ଭୂସ୍କଳନ ପରେ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଜୁନ୍ ଚବିଶରୁ ହିମାଚଳ ପ୍ରଦେଶରେ ବର୍ଷା ବନ୍ୟାଜନିତ ସ୍ଥିତି ଲାଗି ରହିଛି ଶ୍ରାବଣ ମାସ ପାଇଁ ସିମ୍ଲାରେ ସମିରହିଲ ଅଞ୍ଚଳରେ ଏକ ଶିବ ମନ୍ଦିରରେ ପ୍ରବଳ ଭିଡ଼ ହୋଇଥିଲା ଉକ୍ତ ସମୟରେ ପ୍ରବଳ ବର୍ଷା ହେତୁ ମନ୍ଦିରଟି ଦବିଯାଇଛି চন্দ্রর আহরি নিকটতর হেলা চন্দ্রায়ন তিন চন্দ্রায়ন তিনি চন্দ্রর চতুর্থ কক্ষপথে প্রবেশ করে এবং শহে পচাশ কিলোমিটার ঘণ্টা প্রতি শহে সতস্তরী কিলোমিটার কক্ষপথে ঘুড়ি বুলুচি এনে টুইট করে সূচনা দিয়েছি ইসরো অগস্ট ষোলরে চন্দ্রায়ন তিন চন্দ্রর আহরি নিকটতর হব বর্তমান চন্দ্রায়ন চন্দ্র পৃষ্ঠর ଚଉଦଶହ ସଇଁତିରିଶ କିଲୋମିଟର ଦୂରରେ ରହିଛି ତେବେ ଯାହା କୁହାଯାଉଛି ତେଇଶ ଅଗଷ୍ଟ ସନ୍ଧ୍ୟା ପାଞ୍ଚଟା ପଇଁଚାଳିଶ ମିନିଟ୍ରେ ଚନ୍ଦ୍ରାୟନ ତିନିକୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରାଯିବ ଚନ୍ଦ୍ରାୟନର ଲ୍ୟାଣ୍ଡର ଓ ରୋଭର ଅବତରଣ କରିବା ପରେ ଚଉଦ ଦିନ ପର୍ଯ୍ୟନ୍ତ ସେଠାରେ ପରୀକ୍ଷା ନିରୀକ୍ଷ କରିବ ରାଜଧାନୀ ଏକ୍ସପ୍ରେସ୍ରେ ଶୁଭାରମ୍ଭ ହେଲା ତେଜସ ରେକର୍

तो समय सरी धरित्री बुलेटिन को ये रखु अधिक खबर लग्इन करूँ डब्ल्यू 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 डट